ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ତୁମର ଝୁଲଣା ଦୁଇ ପୁସ୍ତକର "ସଭିଏଁ ହେଲେ ଖୁସି" ପଦ୍ୟଟିକୁ ପଠନ କରିବା ଆଉ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପଲ୍ଲବୀ ପ୍ଲାବନ ଭାଇ ଭଉଣୀ ମନରେ କଲେ ବିଚାର, ମୁରୁଜ ଆଣିବେ, ଝୋଟି ପକାଇବେ, କରିବେ ଘର ସୁନ୍ଦର। ପଲ୍ଲବୀ ଆଉ ପ୍ଲାବନ ହେଉଛନ୍ତି କ'ଣ? ଦୁଇ ଜଣ ଭାଇ ଓ ଭଉଣୀ। ସେ ମନରେ କ'ଣ କଲେ? ଚିନ୍ତା କଲେ, ମୁରୁଜ ଆଣିକିରି ସେମାନେ ଝୋଟି ପକାଇ ତାଙ୍କର ଘରକୁ ସୁନ୍ଦର କରିବେ ବୋଲି। ସାଇକେଲ ଚଢ଼ି ଭାଇକୁ ବସାଇ ପଲ୍ଲବୀ ବଜାର ଗଲା। ନାଲି, ହଳଦିଆ, ନୀଳ, ଘନ ନୀଳ, ସବୁଜ ରଙ୍ଗ କିଣିଲା। ସାଇକେଲ ଚଢ଼ି ପଲ୍ଲବୀ ତାର ଭାଇକୁ ବସାଇ କେଉଁଠିକି ଗଲା? ବଜାରକୁ ଗଲା। ସେଠାରେ ସେ ନାଲି, ହଳଦିଆ, ନୀଳ, ଘନ ନୀଳ, ସବୁଜ ରଙ୍ଗ କିଣିଲା। ପ୍ଲାବନ ଦେଖିଲା ପାଖ ଦୋକାନରେ ଧଳା ବାଇଗଣୀ ଅଛି। ଭଉଣୀକୁ ଡାକି କାନେ କହିଦେଲା, ଏଥିରୁ ନେବା ତ କିଛି। ପ୍ଲାବନ କ'ଣ କଲା ନା ଦେଖିଲା ପାଖ ଦୋକାନରେ ଧଳା ଆଉ ବାଇଗଣୀ ଅଛି, କାରଣ ସେମାନେ ଧଳା ଆଉ ବାଇଗଣୀ ରଙ୍ଗ କିଣି ନଥିଲେ। ତେଣୁ ଧଳା ଆଉ ବାଇଗଣୀ ରଙ୍ଗ ଦେଖି ପ୍ଲାବନ ତାର ଭଉଣୀକୁ କହିଲା ଯେ ଏଇଥିରୁ ଆମେ କିଛି ନେବା। ସାତ ରଙ୍ଗ ଧରି ତରତର ହୋଇ ଘରକୁ ଆସିଲେ ଧାଇଁ। ଆଙ୍କି ପକାଇଲେ ଭଳି ଭଳି ଛବି ହାତର ପରଶ ଦେଇ। ତାହେଲେ ସାତଟି ଯାକ ରଙ୍ଗ ଧରିକିରି ଧାଇଁ ଆସିବା ମାନେ କ'ଣ? ଦୌଡ଼ି ଆସିବା। ସାତଟି ଯାକ ରଙ୍ଗ ଧରିକିରି ଭାଇ ଭଉଣୀ ଦୁଇ ଜଣ ଯାକ ଦୌଡ଼ି ଆସିଲେ। ଆଉ କ'ଣ କଲେ ନା ଆଙ୍କି ପକାଇଲେ ଭଳିକି ଭଳି କହିଲେ ବିଭିନ୍ନ ପ୍ରକାରର ଛବି ସବୁ ହାତର ପରଶ ଦେଇ। ପରଶ କହିଲେ କ'ଣ? ସ୍ପର୍ଶ କରିବା ବା ଛୁଇଁବା। ରଙ୍ଗକୁ ଧରି ସେମାନେ କ'ଣ କଲେ? ମୁରୁଜ ପକାଇଲେ। ବାପା ମା ସଙ୍ଗେ ସାରା ପରିବାର ଝୋଟିକୁ ଦେଖିଲେ ଆସି। ପଡ଼ୋଶୀ ଦେଖିକି ଧନ୍ୟ ଧନ୍ୟ କଲେ, ସଭିଏଁ ହୋଇଲେ ଖୁସି। ବାପା ମା ସହିତ ସାରା ପରିବାର, ପରିବାରର ସମସ୍ତେ ଆସି କ'ଣ କଲେ ନା ଝୋଟିକୁ ଦେଖିଲେ। ପଡ଼ୋଶୀ ଦେଖିକି, ପଡ଼ୋଶୀ କହିଲେ କିଏ? ତୁମ ଘର ପାଖରେ ଯେଉଁମାନେ ରୁହନ୍ତି, ସେମାନେ ହେଉଛନ୍ତି ତୁମର ପଡ଼ୋଶୀ, ଯେଉଁ ଲୋକମାନେ ରୁହନ୍ତି। ତାହେଲେ ଘରର ସମସ୍ତେ ଆଉ ପଡ଼ୋଶୀ ମଧ୍ୟ ସମସ୍ତେ ଦେଖିକି କ'ଣ କଲେ ନା ଖୁସି ହୋଇଗଲେ। ତାହେଲେ ଆସ, ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଆସ କଥା ହେବା। ଏକ ନମ୍ବର କ, ପ୍ଲାବନ କିପରି ବଜାରକୁ ଗଲା? ଲେଖିବ, ପ୍ଲାବନ ତା ଭଉଣୀ ପଲ୍ଲବୀ ସହିତ ସାଇକେଲରେ ବଜାରକୁ ଗଲା। ଖ ନମ୍ବର, ନାଲି ରଙ୍ଗର ତିନୋଟି ଜିନିଷର ନାମ କୁହ। ନାଲି ରଙ୍ଗର ତିନୋଟି ଜିନିଷର ନାମ କୁହ ପିଲାମାନେ। କ'ଣ? ନାଲି ମନ୍ଦାର ଫୁଲ, ସିନ୍ଦୁର ଆଉ ଚୁଡ଼ି। ଗ ନମ୍ବର, ତୁମକୁ ରଙ୍ଗ ହେବାକୁ ଭଲ ଲାଗେ କି? ହଁ, ନା ଆଉ କାହିଁକି? ଲେଖିବ, ହଁ, ମୋତେ ରଙ୍ଗ ହେବାକୁ ଭଲ ଲାଗେ। କାହିଁକି ନା ମୋତେ ରଙ୍ଗ ହେବାକୁ ବହୁତ ଖୁସି ଲାଗେ। ଘ ନମ୍ବର, ଯଦି ପଲ୍ଲବୀ ଓ ପ୍ଲାବନ ରଙ୍ଗ ପାଇନଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଆଲୋଚନା କରି କୁହ। ଉତ୍ତର ଲେଖିବ, ଯଦି ପ୍ଲାବନ ଓ ପଲ୍ଲବୀ ରଙ୍ଗ ପାଇନଥାନ୍ତେ, ତେବେ ସେ ଦୁଇ ଜଣ ମନ ଦୁଃଖରେ ଘରକୁ ଫେରିଥାନ୍ତେ ଏବଂ ରଙ୍ଗୋଲି ମଧ୍ୟ କରିପାରି ନଥାନ୍ତେ। ଦୁଇ ନମ୍ବର, ଦେଖ ଓ ଲେଖ। ଯେମିତି କ ତଳେ ଳ ଫଳା ଦେଲେ କ'ଣ ହେବ? କ୍ଳ। ଆଉ ଲ ତଳେ ଲ ଫଳା ଦେଲେ ଲ। ସେମିତି ତୁମେ ଏକୁ ଘର ଭିତରେ ଲେଖିବ। ହେଲା ପିଲାମାନେ, ମୁଁ ଲେଖି ନାହିଁ, ତୁମେ ଏକୁ ଲେଖିବ ଯେମିତି ଲେଖା ହେଇଛି। ତିନି ନମ୍ବର, ଚିତ୍ର ଦେଖି ତାର ନାମ ଓ ରଙ୍ଗ ଲେଖ। ଏଠି କ'ଣ ଦେଇଛି? ସିଲଟ ଦେଇଛି ନା? ଲେଖିବା, ସିଲଟ। ଏହାର ରଙ୍ଗ କ'ଣ? କଳା। ତାପରେ ଏଠି କ'ଣ ଦେଇଛି? ମଲ୍ଲି, ମଲ୍ଲି ଫୁଲ ଯେଉଁ, ତାର ରଙ୍ଗ ଧଳା। ଆଉ ଏଠି କ'ଣ ଦେଇଛି? ପତ୍ର ଦେଖୁଛେ ଆମେ ନା? ପତ୍ର। ଏଠି ଲେଖିବ ପତ୍ର, ରଙ୍ଗ ସବୁଜ। ଏଠି କାହାକୁ ଦେଖୁଛ? ଭାଲୁ। ଏହାର ରଙ୍ଗ କ'ଣ? ମାଟିଆ। କଳା ବି ଲେଖିପାରିବ। ଚାରି ନମ୍ବର, ପଢ଼ ଓ ଲେଖ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ ପଲ୍ଲବୀ ସହିତ ଗାଇଲେ ଗୀତ। ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ପାଞ୍ଚ ନମ୍ବର, ଅକ୍ଷରକୁ ଅକ୍ଷର ଗାର ଟାଣି ଶବ୍ଦ ଗଢ଼ ଓ ତାକୁ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ତାହେଲେ ଏଠି ଯେମିତି ଦେଇଛି କ୍ଲେଶ ଗୋଟେ ଦେଇଦେଇଛି, ସେମିତି ତୁମେ ସବୁ କ'ଣ କରିବ ନା ଗାର ଟାଣିବ ଆଉ ଏଠି ବାକ୍ସ ଭିତରେ ମଧ୍ୟ ଲେଖିବ। ମଲ୍ଲ, ଆଉ କ'ଣ ମଲ୍ଲି, ଆଉ ଏଠି କ'ଣ ଲେଖିବ? ଉଲ୍ଲାସ। ଆଉ ଗୋଟେ ହେବ ପଲ୍ଲବୀ, ମୁଁ ଲେଖିନାହିଁ, ତୁମେ ଲେଖିଦେବ। ଆଉ ଗୋଟେ ହେଉଛି ପ୍ରହ୍ଲାଦ, ଗେହ୍ଲା, ଅମ୍ଳ। ଏହିପରି ତୁମେ ସବୁ ଲେଖିନେବ ପିଲାମାନେ। 6 ନମ୍ବର ଦେଖ, ପଢ଼ ଓ ଲେଖ। ମଲ୍ଲ, ପଲ୍ଲୀ, ଦିଲ୍ଲୀ, ଶୁକ୍ଳ, କ୍ଳାନ୍ତ, ଅମ୍ଳ, କ୍ଲେଶ, ଆହ୍ଲାଦ, ପ୍ରହ୍ଲାଦ। 7 ନମ୍ବର, ପାଠଟିକୁ ପଢ଼, ଉତ୍ତର ଲେଖ। କ, ଦୁଇ ଭାଇ ଭଉଣୀଙ୍କର ନାମ କ'ଣ? ଉତ୍ତର ଲେଖିବ, ଦୁଇ ଭାଇ ଭଉଣୀଙ୍କର ନାମ ହେଲା ପ୍ଲାବନ ଓ ପଲ୍ଲବୀ। ଖ ନମ୍ବର, ଦୋକାନରେ କିଏ ଧଳା ଓ ବାଇଗଣୀ ରଙ୍ଗ ଅଛି ବୋଲି ଦେଖିଲା? ଉତ୍ତର ଲେଖିବ, ଦୋକାନରେ ପ୍ଲାବନ ଧଳା ଓ ବାଇଗଣୀ ରଙ୍ଗ ଅଛି ବୋଲି ଦେଖିଲା। ଗ ନମ୍ବର, ଭାଇ ଭଉଣୀ ବଜାରରୁ ରଙ୍ଗ ଆଣି କ'ଣ କଲେ? ଉତ୍ତର ଲେଖିବ, ଭାଇ ଭଉଣୀ ବଜାରରୁ ରଙ୍ଗ ଆଣି ରଙ୍ଗୋଲି ବା ଝୋଟି ଦେଲେ। ଘ ନମ୍ବର, ତୁମକୁ ଯଦି ରଙ୍ଗ ମିଳିବ ତେବେ ତୁମେ କ'ଣ କରିବ? ଉତ୍ତର ଲେଖିବ, ମୋତେ ଯଦି ରଙ୍ଗ ମିଳିବ ମୁଁ ସେଥିରେ ସୁନ୍ଦର ସୁନ୍ଦର ରଙ୍ଗୋଲି ବା ଝୋଟି ଚିତ୍ର ଆଙ୍କିବି। ତାହେଲେ ପିଲାମାନେ, ନିଶ୍ଚୟ ଆଜି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ନୋଟିଫିକେସନ୍ଟି ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।